नमस्कार, कृषि दर्शन को आपण मानक स्वागत। चाषी भाई टी अनेक समस्या मध्य दे गति करे, केते बेले प्राकृतिक दुर्विपाक हो किंबा अन्य कोनोसी रोगपोक समस्या हो, तेबे नूतन ज्ञानकौशल नूतन वैज्ञानिक प्रणाली माध्यम रे चाषी भाई टी को साहाय्य करिवकु आमर ए कार्यक्रम जार ना होची कृषि दर्शन। दर्शक बंधु, आज कार्यक्रम तो आरंभ करवा, किंतु चलत प्रथम जाणी नवा कौन रही कृषि खबर एवं परे परे बजार दर। नमस्कार, कृषि खबर को आपण मानक स्वागत। मनीष सबुबले कृषि उपर निर्भरशील, कारण जीवन संचयर पर आवश्यक खाद्य एवं खाद्य केवल कृषि रु संग्रह करा जाए, से आम समस्ते कृषि को ही गुरुत्व दे था। विभिन्न कृषि संपर्कित खबर संग्रह करी आम आम चाषी भाई को जन था, कारण यह द्वारा कृषि और कृषक उन्नति हो पार। एवं आसतु नजर पकईने चाषी भाई मानी किसी कृषि संपर्कित खबर उपर। मसला जतियों फसल चाषपी प्रोत्साहन, मंजी उत्पादन पर पनीपरिया फसल चाष, महिला गोष्ठी सफलता, भेंडी किसम उत्कल गौरव, ट्राक्टर चालित धान अमल जंत्र, खरीफ धान संग्रह, फल और पनीपरिया मंजी रप्तानी एवं पाणीपाग। आम राज्यर जलवायु मसला जतियों फसल चाषपी बेस अनुकूल, आउ ए फसल चाषपी सरकार पक्ष विशेष सहायता जगै दि जाऊ। विशेषकर अदा और हलदी चाषपी हेक्टर प्रति 12,000 टंकार बिहन जोगाइ दियाजाउछि। सेहिपरि बहुदिनिया मसला चाषपी हेक्टर प्रति 20,000 टंकार सहायता दियाजाउछि। अन्यपक्षरे फलचारा नर्सरी उन्नतीकरण पर 4 हेक्टर प्रति मोट 5,00,000 टंकार अनुदान जोगाइ दियाजाउछि। एही सहायता नै चाषी भाई माने चाषबास कले निश्चय अधिक आय करिपारिबे। अन्यपक्षरे पुरुणा बगीचार पुनरुद्धार पर सर्वाधिक 20,000 टंकार आर्थिक सहायता दियाजाउछि। एबे शीत दिने ऋतुकालीन पनीपरिया फसल चाषर आम चाषी भाई माने अधिक आय करुछन्ति, तेबे मंजी उत्पादन पाई एही सब पनीपरिया फसल चाष कले सेथिरु मध्य अधिक आय मिलिबो, कारण बजार रे मंजीर भल चाहिदा रहिछि। तेबे अन्यान्य फसल अपेक्षा मंजी उत्पादन पाई बीन्स चाष कले बेसी लाभ मिलिथाय। बीन्स चाष कले माटीर उर्वरता वृद्धि पाइथाय। बीन्स मंजीरे पुष्टिसार मध्य अधिक थाए, तेणु चाष पाई मंजी बिक्री करा जाय पारिबो। अन्यान्य केतेक स्थानरे व्यंजन प्रस्तुति पाई एही मंजीर मध्य व्यवहार करा जाय, तेणु एही चाष कले चाषी भाई माने अधिक आय करिपारिबे। काउपी किंबा झुडंग जोटा बीन्स सेटा होची एक बहुत लाभदायक फसल, सेथि मध्यरु आमे बीन्स जोटा कि आमर हेक्टर पिछा 4-5 टन माने तार प्रोडक्शन हो पारुची, तार सीड्स प्रोडक्शन तार जो मंजी प्रोडक्शन सेटा 1,250 क्विंटल पर हेक्टर सेटा हो पारुची, आउ यार मार्केट वैल्यू मध्य बहुत रही। चाषबास क्षेत्र में आम राज्यर महिला योगदान किसी कम नुहे, विभिन्न आयकारी धंदा मध्यम से निज पारिवारिक आय वृद्धि करिबारे सहायता करुछन्ति। देवगढ़ जिला रियामल ब्लक्र कीर्तनपाली गाँवर एक महिला गठन करिछन्ति माँ गोजबायाणी स्वयं सहायक गोष्ठी। स्थानीय कृषि विज्ञान केन्द्र प्रशिक्षण नहीं से माने चाषबास करी भल आय करुछंती, तालीम नहीं छतु चाष करिछंती। रंजा पद्धति रे कलरा बैगण एवं अन्यान्य फसल चाष करी वर्षक 1,00,000-2,00,000 टंका आय करुछंती। एबे कलरा ओ कोबी चाष करिछंती। निज गोष्ठीर सफलता संपर्क रे एही गोष्ठीर मुख्य कहंती, आमे आग प्रथमे आमे एमती चाष करुथुलु, ସେଥିରୁ ଆମେ କମ୍ ହିଁ ପାଉଥିଲୁ, ଇନକମ୍ ବେଶୀ ହେଉନଥିଲା। ଏବେ ଆମେ କୃଷି ବିଜ୍ଞାନ କେନ୍ଦ୍ରରୁ ଯାଇ ତାଙ୍କମାନଙ୍କଠୁ ଟ୍ରେନିଂ ପାଇ ଆମେ ତାଙ୍କ ପଦ୍ଧତିରେ ଚାଷ କରିବା ଯୋଗୁଁ ସବୁ ମାନେ ଛତୁ ଚାଷ କରୁଛୁ, ଟ୍ରେନିଂ ପାଇ ଛତୁ ଚାଷ କରୁଛୁ। ତାପରେ ଆମେ ଟ୍ରଲି ଦ୍ୱାରା ଆମେ କଲରା ଚାଷ କରୁଛୁ, ବାଇଗଣ ଚାଷ କରୁଛୁ, କୋବି ଚାଷ କରୁଛୁ। ସବୁ ଚାଷ କରିବା ଭିତରେ ଆମର ଖର୍ଚ୍ଚ ଯାଇକିନା ଆମର 2,00,000 ଟଙ୍କା ହେଉଛି। ଏବେ ଆସନ୍ତୁ ଜାଣିବା କେତେକ କୃଷି ଖବର ସଂକ୍ଷେପରେ। ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ସାହେବୀ ରୋଗ ସହଣୀ ଶକ୍ତି ଥିବା ଭେଣ୍ଡି କିସମ ଉତ୍କଳ ଗୌରବ, କଟା ଧାନକୁ କମ୍ ସମୟରେ ଅମଳ କରିବା ପାଇଁ ଟ୍ରାକ୍ଟର ଚାଳିତ ଧାନ ଅମଳ ଯନ୍ତ୍ର, ଏହି ଯନ୍ତ୍ର ବ୍ୟବହାର କରି ଘଣ୍ଟା ପ୍ରତି 15 କ୍ୱିଣ୍ଟାଲ ଧାନ ଅମଳ କରାଯାଇପାରୁଛି। ଦେଶରୁ ବର୍ତ୍ତମାନ ସୁଦ୍ଧା 563,00,000 ଟନ୍ ଧାନ ସଂଗ୍ରହ କରାଯାଇଛି।
ସର୍ବନିମ୍ନ ସହାୟକ ଦର ଆଧାରରେ ଏଥିପାଇଁ କୃଷକମାନଙ୍କ ଜମାଖାତାକୁ 1,60,000 କୋଟି ଟଙ୍କା ପ୍ରଦାନ କରାଯାଇଛି। ଚଳିତ ଆର୍ଥିକ ବର୍ଷର ଗତ 8 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ ପ୍ରାୟ 18,000 ଟନ୍ ଫଳ ଓ ପନିପରିବା ମଞ୍ଜି ରପ୍ତାନୀ କରାଯାଇଛି। ଏବେ ଆସନ୍ତୁ ଆମ ଚାଷୀ ଭାଇ ପାଇଁ ଥିବା କିଛି ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇ ନେବା। ରାଜ୍ୟରେ ଶୀତର ପ୍ରକୋପ ଜାରି ରହିବା ସହ ରାତି ତାପମାତ୍ରାରେ ପରିବର୍ତ୍ତନର ସମ୍ଭାବନା ରହିଛି। ତାପମାତ୍ରା ଜଗତସିଂହପୁର ସର୍ବନିମ୍ନ 16, ସର୍ବାଧିକ 28 ଡିଗ୍ରୀ ସେଲସିୟସ, ଭଦ୍ରକ 13 ଓ 28, ବରଗଡ଼ 13 ଓ 27 ଏବଂ କୋରାପୁଟ ସର୍ବନିମ୍ନ 14 ଓ ସର୍ବାଧିକ 27 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ, ଡାଳୁଅ ଧାନ ତଳି 15 ଦିନର ହୋଇଯାଇଥିଲେ 10 ଡେସିମିଲ ଜମି ପାଇଁ 4 କିଲୋଗ୍ରାମ ୟୁରିଆ ସାର ପ୍ରୟୋଗ କରନ୍ତୁ। କୃଷି ଖବର ଆଜି ପାଇଁ ଏତିକି, ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ପ୍ରତ୍ୟେକଟି ଜିନିଷ ଆମେ ବଜାରରୁ ହିଁ ପାଇଥାଉ। ଚାଷୀଟିଏ ତା'ର ଉତ୍ପାଦିତ ସାମଗ୍ରୀକୁ ବଜାରରେ ବିକ୍ରି କରି ଲାଭ ପାଏ, କିନ୍ତୁ ତା'ର ଉତ୍ପାଦିତ ସାମଗ୍ରୀ ବଜାରରେ କେତେ ଦରରେ ବିକ୍ରି ହେଉଛି ତାହା ବିଷୟରେ ନ ଜାଣିପାରିଲେ ତାକୁ କ୍ଷତି ସହିବାକୁ ପଡ଼ିଥାଏ। ଚାଷୀଟି ତା'ର ଉତ୍ପାଦିତ ସାମଗ୍ରୀର ବଜାର ଦର ଜାଣିବା ପାଇଁ ଆମ କାର୍ଯ୍ୟକ୍ରମରେ ରହିଛି ବଜାର ଦର। ଆଧୁନିକ ବଜାର ବ୍ୟବସ୍ଥା କୃଷିଜାତ ଦ୍ରବ୍ୟର ବିକ୍ରିବଟା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିପାରିଛି। ଆମ ଚାଷୀଭାଇମାନେ ଏହାର ସୁଯୋଗ ନେବା ଆବଶ୍ୟକ। ଏବେ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା। ଭେଣ୍ଡିର ବଜାର ଦର, ଅତାବିରାରେ ଭେଣ୍ଡି କ୍ୱିଣ୍ଟାଲ ପ୍ରତି 1,500ରୁ 2,500 ଟଙ୍କା ଦରରେ ବିକ୍ରି ହେଉଛି। ବାଙ୍କିରେ ଏହି ଦର 3,000ରୁ 4,000 ଟଙ୍କା ଥିବାବେଳେ ସର୍ଗିପାଲିରେ ଦର ହ୍ରାସ ପାଇ 2,000ରୁ 3,000 ଟଙ୍କା ରହିଛି। ତେବେ ସୋହେଲାରେ ଭେଣ୍ଡି କ୍ୱିଣ୍ଟାଲ ପିଛା 3,100ରୁ 3,300 ଟଙ୍କା ମୂଲ୍ୟରେ ମିଳୁଛି। ବଜାର ଦରକୁ ଏଇଠି ରଖିବା, ନମସ୍କାର। ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ ବର୍ତ୍ତମାନ ମହୁମାଛି ପାଳନ ଆଡ଼କୁ ମନ ବଳେଇଲେଣି, କାରଣ ଏଥିରେ ପାରିଶ୍ରମିକ ବହୁତ କମ୍ ଲାଗୁଛି ଏବଂ ଲାଭ ମଧ୍ୟ ଅନେକାଂଶରେ ଅଧିକା ମିଳୁଛି। ତେବେ ଏହି ମହୁମାଛି ପାଳନ ପାଇଁ କ'ଣ ସବୁ ଯତ୍ନ ଏବଂ ପ୍ରଣାଳୀ ଅଛି, ଆସନ୍ତୁ ଜାଣିନେବା ଆମର କାର୍ଯ୍ୟକ୍ରମ ମହୁମାଛି ପାଳନରେ ଯତ୍ନ। ବୈଜ୍ଞାନିକ ପ୍ରଣାଳୀରେ ମହୁମାଛି ପାଳନ ଏକ ଅତି ସୁନ୍ଦର କୃଷିଭିତ୍ତିକ ଉଦ୍ୟୋଗ। ଆଗକାଳରୁ ଲୋକମାନେ ମହୁମାଛିକୁ ମାରି ଦେଉଥିଲେ ଓ ମହୁ ଚିପୁଡ଼ିକିରି, ଫେଣାକୁ ଚିପୁଡ଼ିକିରି ମହୁ ନିଷ୍କାସନ କରୁଥିଲେ, କିନ୍ତୁ ବର୍ତ୍ତମାନ ଆମର ବାକ୍ସରେ ରଖିକି, ଯେଉଁ ISI ବାକ୍ସରେ ରଖିକି ସପ୍ତଫେଣି ମହୁମାଛି ଚାଷକୁ ଆମ ରାଜ୍ୟରେ ଚାଷୀମାନେ ବହୁତ କରୁଛନ୍ତି। ଏହି ଚାଷ କରିବା ଆମର କରିବା ଦ୍ୱାରା ତାଙ୍କର ବହୁତ ଉପକାର ହେଉଛି। ସେମାନେ ବିଶୁଦ୍ଧ ମହୁ ପାଇବା ସହିତ ତାଙ୍କର ରୋଜଗାର ମଧ୍ୟ ବଢ଼େଇ ପାରୁଛନ୍ତି। ମହୁମାଛି ଚାଷ କରିବା ବେଳକୁ ଆମେ କାହିଁ କରୁଛେ ନା, ମହୁମାଛି ଚାଷ କଲେ ମହୁ ଚାଷରୁ ବିଭିନ୍ନ ଉତ୍ପାଦ ପାଇବା ସହିତ ବିଶେଷ କରି ସେଇଟା ପରାଗ ସଙ୍ଗମରେ ଆମର ବହୁତ ସାହାଯ୍ୟ କରୁଛି। ମହୁମାଛି ରହିବା ଦ୍ୱାରା ଫସଲର ଉତ୍ପାଦିକା ଶକ୍ତି ଓ ଉତ୍ପାଦନ ଉଭୟ ଅନେକ ପରିମାଣରେ ବୃଦ୍ଧି ପାଉଛି। ତେଣୁ ବୈଜ୍ଞାନିକ ପ୍ରଣାଳୀରେ ମହୁମାଛି ଚାଷ ଲୋକମାନେ କରୁଛନ୍ତି, କିନ୍ତୁ ଏଇ ମହୁମାଛି ଚାଷ କଲାବେଳକୁ ସେମାନେ ଜାଣିବା ଦରକାର ଯେ ଖାଲି ମହୁମାଛିକୁ ନେଚରରୁ ବା ପ୍ରକୃତିରୁ ଆଣିକରି ବାକ୍ସ ଭିତରେ ରଖିଦେଲେ ହେବନି, ତାକୁ ସୁଚାରୁ ରୂପେ ଯତ୍ନ ନେବା ଦରକାର। ଆମର ଯେମିତି ବିଭିନ୍ନ ଋତୁରେ ଆମର ବିଭିନ୍ନ ପ୍ରକାର ବ୍ୟବହାର କରୁଛେ ବା ଆମର ଚାଲିଚଳନ ବଦଳୁଛି, ଶୀତଦିନେ ଆମେ ଜ୍ୟାକେଟ୍ ପିନ୍ଧୁଛେ, ବର୍ଷା ଦିନେ ଛତା ୟୁଜ୍ କରୁଛେ, ସେମିତି ମହୁମାଛିମାନଙ୍କର ଋତୁ ଅନୁସାରେ ମଧ୍ୟ ଋତୁଭିତ୍ତିକ ଚାଷ ପ୍ରଣାଳୀରେ ଯେଉଁ ପରିଚାଳନା କରିବା ଦରକାର, ଯେଉଁ ଋତୁ ଆସୁଛି ସେଇ ଋତୁ ଅନୁସାରେ ତାଙ୍କର ପରିଚାଳନା କରିବା ଦରକାର। ବର୍ତ୍ତମାନ ଆମେ ଏଇଲେ ଆଲୋଚନା କରିବା ବର୍ତ୍ତମାନ ପରିସ୍ଥିତିରେ ମହୁମାଛି ପାଳନରେ କ'ଣ କିପରି ପରିଚାଳନା କରିବେ। ବର୍ତ୍ତମାନ ଦେଖନ୍ତୁ, ଏଇ ମକର ସଂକ୍ରାନ୍ତି ଏବେ ଯାଇଛି, ମକର ସଂକ୍ରାନ୍ତି ଯିବା ପରେ ପରେ ଆମର ଦିନର ଇଏ ବଢ଼ୁଛି ଓ ଉତ୍ତାପ ବି ବଢ଼ିବାକୁ ଲାଗୁଛି। ଏହି ସମୟଟା ମହୁମାଛିଙ୍କର ଗୋଟେ ଅନୁକୂଳ ସମୟ, ଏହି ସମୟରେ ମହୁମାଛିଙ୍କର ବଂଶବୃଦ୍ଧି ଆରମ୍ଭ ହୋଇଥାଏ। ତେଣୁ ଆମର ବହୁତ ମହୁମାଛି ଚାଷୀ ଅନୁଭବ କରୁଥିବେ, ତାଙ୍କର ଯେଉଁ ଦଳ ରଖିଛନ୍ତି ବାକ୍ସରେ, ଯେଉଁମାନେ ରଖୁଛନ୍ତି ସେ ବାକ୍ସରୁ ମାଛି ଦଳ ଏଲେ ସ୍ୱାର୍ମ ହୋଇକରି ଉଡ଼ିବାକୁ ଆରମ୍ଭ କରିବେଣି। ଦଳ ନୂଆ ଦଳ ସ୍ୱାର୍ମିଂଟା ଗୋଟେ ତାଙ୍କର ପ୍ରାକୃତିକ ଉପାୟରେ ବିଭାଜନର ଉପାୟ, ଯେଉଁଥିରେ କି ମହୁମାଛି କ'ଣ କରନ୍ତି ନା, ତାଙ୍କର ନୂଆ ରାଣୀଟାଏ ତିଆରି କରିଦେଇକିରି ପୁରୁଣା ରାଣୀ ଅଧେ ମାଛିଙ୍କୁ ନେଇକରି ପଳେଇଯାଏ, ଯେଉଁଟାକୁ କୁହନ୍ତି ସ୍ୱାର୍ମ। ଏଇଟା କରିବା ଦ୍ୱାରା
ଚାଷୀର କ୍ଷତି ହୋଇଥାଏ। ତେଣୁ ଆଜିକାଲିର ଯେଉଁ ପରିଚାଳନାରେ ଆମକୁ କ'ଣ କରିବାକୁ ପଡ଼ିବ ନା, ବର୍ତ୍ତମାନ ସିଜିନ୍ ଯେଉଁ ଆସିଲା ସେ ବର୍ତ୍ତମାନ ସିଜିନ୍ରେ ମହୁମାଛିର ସେମାନେ ଦେଖିବେ ଯେ ଯେଉଁ ବାକ୍ସରେ ତାଙ୍କର ପୁରୁଷ ମାଛି ଗୁଡ଼ାକ ହୋଇଗଲେଣି, ପୁରୁଷ ମାଛି ଜାଣିପାରିବେ କେମିତି ନା ଉପରଓଳି ବା ଆଫ୍ଟରନୁନ୍ରେ ଯେଉଁଟା ଯଦି ସେମାନେ ବାକ୍ସ ପାଖରେ ଠିଆ ହେବେ ଦେଖିବେ ମୋଟା କଳା ରଙ୍ଗର ମାଛି ବାକ୍ସ ଆଗରେ ବୁଲୁଛନ୍ତି। ଯଦି ପୁରୁଷ ମାଛିକୁ ସେମାନେ ଚିହ୍ନିଛନ୍ତି ଜାଣିଛନ୍ତି ଆଉ ପୁରୁଷ ମାଛି ହବା ଦେଖିଲେ ତାପରେ ସେମାନେ ବାକ୍ସ ଖୋଲିକିରି ନିୟମିତ ଭାବରେ ପ୍ରତି ସାତ ଦିନରେ ସେ ଦେଖିବା ଦରକାର ଯେ ବାକ୍ସରେ ସେ ରାଣୀ ଖୋପ ହେଲାଣି କି ନାହିଁ। ଯଦି ରାଣୀ ଖୋପ ହୋଇଗଲାଣି ତାହେଲେ ସେମାନେ କ'ଣ କରିବେ ନା ଦଳଟାକୁ ଶୀଘ୍ର ବିଭାଜନ କରିଦେବେ। ବିଭାଜନ ନକଲେ ମାଛି ଦଳ ଭାଗ ଭାଗ ହୋଇକରି ଉଡ଼ିଯିବେ। ତେଣୁ ବିଭାଜନ, ଦଳ ବିଭାଜନ କରିବା ଏଇଲେ ବର୍ତ୍ତମାନ ନିହାତି ତାଙ୍କର ଗୋଟେ କାମ। ଦ୍ୱିତୀୟ ଜିନିଷ ହେଲା ଯେଉଁମାନେ ଦଳ ଦେଖୁଛନ୍ତି ଏଇଲେ ସ୍ୱାର୍ମ ଦଳ ବି ଯେଉଁଠି ସେମାନେ ପାଉଛନ୍ତି ସ୍ୱାର୍ମ ଦଳକୁ ବି ସେମାନେ ସୁଚାରୁ ରୂପେ ଧରିକିରି ଆଣିବା ଦରକାର। ଆଣିକିରି ବାକ୍ସରେ ରଖିକିରି ନୂଆ ମହୁମାଛି ଚାଷ ମଧ୍ୟ କରିପାରିବେ। ତେଣୁ ଏହି ସମୟରେ ତାଙ୍କର ସେମାନେ ଦେଖିବା ଦରକାର କେଉଁଠି ସ୍ୱାର୍ମ ହେଲା, ସ୍ୱାର୍ମ ଦଳ ଉଡ଼ିଯାଉଛନ୍ତି, ସେଗୁଡ଼ାକ ମଧ୍ୟ ଆଣିକିରି ସେମାନେ ତାଙ୍କର ନୂଆ ବାକ୍ସରେ ଆରମ୍ଭ କରିପାରିବେ। ତା ବ୍ୟତୀତ ଆଉ ଏହି ସମୟରେ ବହୁତ ଲୋକ କ'ଣ କରନ୍ତି ନା ଅଦିନରେ ମାଛି ଦଳ ଧରନ୍ତି, କିନ୍ତୁ ସେଇଟା ଠିକ୍ ନୁହଁ। ଏଇ ଯେହେତୁ ଏଇଟା ସିଜିନ୍ ଆରମ୍ଭ ହେଉଛି ଏହି ସମୟରେ ଯଦି ପ୍ରାକୃତିକ ଦଳ କେଉଁଠି ଗଛ କୋରଡ଼ରେ ସ୍କାଇଲାଇଟ୍ରେ ଅଛି ତାହେଲେ ସେମାନେ ଏହି ସମୟରେ ଦଳଟାକୁ ଧରିବା ଏହି ଠିକ୍, ଆଉ ସେମାନେ ତାକୁ ଆଣିକରି ବାକ୍ସ ଭିତରେ ରଖିକିରି ମହୁମାଛି ପରିଚାଳନା କରିବେ। ଆଉ ବାକ୍ସରେ ରଖିସାରିଲା ପରେ ତାଙ୍କର ବାକ୍ସରେ ଯେମିତି ନିୟମିତ ଭାବରେ ଯତ୍ନ ନେବା କଥା, ଉଦାହରଣ ସ୍ୱରୂପ ତଳିପଟାଟାକୁ ସଫା କରିବେ, ତାପରେ ମାଛିମାନଙ୍କୁ ଏବେ ନୂଆ ଫେଣା କରିବାକୁ ତାଙ୍କୁ ବାଧ୍ୟ କରିବେ। ନୂଆ ଫେଣା କରିବାକୁ କେମିତି ବାଧ୍ୟ କରାଯାଏ ଯେ ଯେଉଁମାନେ ମହୁମାଛି ଚାଷ କରୁଛନ୍ତି ସେମାନେ ଜାଣିଛନ୍ତି ବାକ୍ସ ଭିତରେ ଆଠଟି ଫେଣା ଥାଏ, ଯେଉଁ ଆଠଟି ଫେଣା ଥାଏ ତା ଭିତରୁ ଗୋଟେ ଫେଣାରୁ ସେମାନେ କ'ଣ କରିବେ, ବ୍ରୁଡ୍ ଫେଣାରେ ଯେଉଁଠି ଥିବ ତା ଦେହରୁ ଗୋଟେ ବ୍ରୁଡ୍ ଫେଣା ଯେଉଁ ସାଇଡ୍ ବ୍ରୁଡ୍ ଫେଣାକୁ କାଢ଼ିଦେବେ। କାଢ଼ି ଦେଇକରି ସେଟାକୁ ଉପରେ ଲୋଡ଼୍ କରିବେ, କାହିଁକିନା ଏଇଲେ ମହୁ ଅମଳ ସମୟ, ମହୁ ଋତୁ ଆସୁଛି, ମଧୁ ନିର୍ଗମନ ଋତୁ ଆସୁଛି, ତେଣୁ ମଧୁ ନିର୍ଗମନ ଋତୁରେ ମହୁ ସାଇତିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ସାଇଡ୍ ଫେଣା ଯେଉଁଥିରେ କି ବ୍ରୁଡ୍ ନଥିବେ କିନ୍ତୁ ଫେଣା ଥିବ ସେ ଫେଣାଗୁଡ଼ାକୁ କାଟିକିରି ଉପରେ ସୁପରରେ ଲୋଡ଼୍ କରିଦେବା ଦରକାର। ସୁପରରେ ଲୋଡ଼୍ କରିଦେଇକିରି ଯେଉଁ ଫାଙ୍କ ହୋଇଗଲା ସେଇ ଫାଙ୍କରେ ଯଦି ଗୋଟେ ଆମେ ଖାଲି ଫ୍ରେମ୍ଟାଏ ରଖିଦେବା ତାହେଲେ ପର୍ଟିକୁଲାର୍ଲି ତୃତୀୟ ଆଉ ଚତୁର୍ଥ ଫେଣା ମଝିରେ ବା ଦ୍ୱିତୀୟ ଆଉ ତୃତୀୟ ଫେଣା ମଝିରେ ଯଦି ଆମେ ଖାଲି ଫ୍ରେମ୍ ରଖିଦେବା ସେମାନେ ନୂଆ ତାଙ୍କର ଫେଣା ଗଢ଼ିବେ। ନୂଆ ଫେଣା ଗଢ଼ିଲେ ଲାଭ କ'ଣ ହୁଏ ନା ରାଣୀ ମାଛି ମାନେ ବହୁତ ଖୁସି ହୁଏ ଯେ ନୂଆ ଫେଣାରେ ଅଣ୍ଡା ଦେବାକୁ, ନୂଆ ଫେଣା ଦେଲେ ତାଙ୍କର ମାଛି ସଂଖ୍ୟା ବଢ଼ିବ ଆଉ ସେମାନେ କାମ କରିବାକୁ ସୁବିଧା ପାଇବେ ଆଉ ତାଙ୍କର ବଂଶବୃଦ୍ଧି ସାଙ୍ଗରେ ସୁପର ଚାମ୍ପରେ ଆମେ ଯେଉଁ ଲୋଡ଼୍ କରୁଛେ ଯେଉଁ ଫେଣା ସେଥିରେ ସେମାନେ ମହୁ ସଂଗ୍ରହ କରି ରଖିବେ। ଏହି ସିଜିନ୍ରେ ଆଉ ଗୋଟେ କାମ ହେଲା ଚାଷୀମାନଙ୍କର ଯେ ଯେହେତୁ ଏଇଟା ମଧୁ ନିର୍ଗମନ ଋତୁ, କେଉଁ କେଉଁ ଜାଗାରେ ମହୁ ବାକ୍ସରେ ରଖିସାରିବେଣି, ସେମାନେ ନିୟମିତ ଭାବରେ ବୈଜ୍ଞାନିକ ପ୍ରଣାଳୀରେ ନିଷ୍କାସନ ଯନ୍ତ୍ର ବ୍ୟବହାର କରିକିରି ମହୁ ଫେଣାରୁ ଯଦି ସେଥିରୁ 70-80% ସିଲ୍ ହୋଇଯାଇଛି ତାହେଲେ ସେମାନେ ମହୁ ନିଷ୍କାସନ କରିଦେବା ଆବଶ୍ୟକ। ମହୁ ନିଷ୍କାସନ କରିଦେଲେ କ'ଣ ହେବ ନା ମହୁମାଛିଙ୍କ ପାଇଁ ଜାଗା ବହୁତ ସୃଷ୍ଟି ହେବ, ଯେଉଁଥିରେ କି ସେମାନେ ପୁଣି ମହୁ ଆଣିକି ରଖିବାକୁ ସୁଯୋଗ ପାଇବେ ଆଉ ତାଙ୍କର ବଂଶ ଭିତରେ ତାଙ୍କର ଯେଉଁ କାମ ଇଏ ବଂଶବୃଦ୍ଧି ଟିକିଏ କମିଯିବ ସେଇ ସମୟରେ, କାହିଁକିନା ମହୁ କାଢ଼ିଦେବା ଆଉ ଜାଗା ଦେବା ଫଳରେ ସେମାନେ ତାଙ୍କର ଯେଉଁ ପ୍ରବୃତ୍ତି ରହିଥାଏ ସ୍ୱାର୍ମିଂ ପ୍ରବୃତ୍ତିଟା ଟିକିଏ କମିଯାଏ। ତେଣୁ ତାଙ୍କର ଯଥେଷ୍ଟ ଅଣ୍ଡା ଦେବା ପାଇଁ ଜାଗା ତିଆରି କରିବା ଦରକାର ଆଉ ଖାଇବା ପାଇଁ ଜାଗା ଦେବା ଦରକାର ଓ ମହୁ ସାଇତିକି ରଖିବା ପାଇଁ ତାଙ୍କର ଜାଗା ରହିବା ଦରକାର। ତେଣୁ ଏ ଜାଗା ସୃଷ୍ଟି କରିବା ଦାୟିତ୍ୱ ହେଲା ଜଣେ ଆଗୁଆ ମହୁଚାଷୀ ବା ଯିଏ ବିଜ୍ଞ ମହୁଚାଷୀ ସେମାନଙ୍କର କାମ ହେଲା ଯେ ସେମାନେ କେମିତି ଚେଷ୍ଟା କରିକିରି ମହୁମାଛିର ଭିତରେ ବାକ୍ସ ଭିତରେ ତାଙ୍କର ସ୍ଥାନ ତିଆରି କରିବେ। ଏତକ କରିସାରିଲା ପରେ ଆଉ ସାଧାରଣ ଭାବରେ ଆମକୁ ଆଉ ଗୋଟେ କାମ କରିବାକୁ ପଡ଼ିବ ଯେ ବାକ୍ସର ତଳିପଟାଟା ସଫା କରିବା, ସେଇଟା ଗୋଟେ ନିୟମିତ କାମ। ପ୍ରତି ଏବେ ସମୟ ଏବେ କ'ଣ ହେଉଥିବ ନା ବହୁତ ଗୁଡ଼ିଏ ମାଛି ତାଙ୍କର ଖୋପରୁ ବାହାରୁଥିବେ, ଖୋପରୁ ବାହାରିଲା ବେଳକୁ ସେ ଖୋପ ଗୁଡ଼ାକ ସାଧାରଣତଃ ତଳିପଟାରେ ପଡ଼ିଥାଏ ଓ ମହୁମାଛିମାନେ ତାକୁ ସଫା କରନ୍ତି, କିନ୍ତୁ ଆମେ ଯଦି ତାକୁ ଭଲ ଭାବରେ ସଫା କରିଦେବା ତାହେଲେ ସେମାନଙ୍କୁ ଆମେ ସାହାଯ୍ୟ କଲେ ଓ ସେମାନଙ୍କର ଗ୍ରୋଥ୍ ଆହୁରି ଭଲ ହେବ। ଏତତ୍ ବ୍ୟତୀତ ଆଉ ଯେଉଁମାନେ ଚାହୁଁଛନ୍ତି ଅଧିକା ଅମଳ ଆଉ ମାଛମାନଙ୍କର ପରିଚାଳନା ପାଇଁ ଏ ଋତୁରେ ମଧ୍ୟ ସେମାନେ ତାଙ୍କୁ ଖାଇବାକୁ ଦେଇପାରନ୍ତି। ଯେଉଁ ଶୀତ ଟିକିଏ ପଡ଼ୁଥିଲା ବେଳେ ଶୀତ ଦିନେ ଆମେ ଯେଉଁଟା ଷ୍ଟିମୁଲାଣ୍ଟ ଫିଡ଼ିଂ ଦେଉ ସେଥିରେ 2 ଭାଗ ଚିନିରେ 1 ଭାଗ ପାଣି ମିଶାଇକି ଦିଆହେଇଥାଏ, କିନ୍ତୁ ବର୍ତ୍ତମାନ ସେମାନେ ସେଇଟାକୁ ଦେଲେ ମାଛମାନେ ଆହୁରି ଅଧିକା ମହୁ ସଂଗ୍ରହ କରିବେ ଓ ତାଙ୍କର କାମ କରିବାର ପ୍ରବୃତ୍ତି ଆହୁରି ବଢ଼ିଯିବ। ତେଣୁ ସେଇଟା ବି କରିକିରି ମହୁମାଛିଙ୍କର ପରିଚାଳନା କରିବା ଦରକାର। ଏତତ୍ ବ୍ୟତୀତ ଆଉ ସବୁବେଳେ ଯତ୍ନ ନେଉଥିବେ ଯେମିତି ମହୁମାଛି ଘରରେ କୌଣସି
ପୋକ ବା ଶତ୍ରୁ ଆକ୍ରମଣ ନ ହୁଏ। ସେଥିପାଇଁ ବାକ୍ସକୁ ପରିଷ୍କାର ପରିଚ୍ଛନ୍ନ ରଖିବେ, ଦଳକୁ ସବଳ କରି ରଖିବେ, ଆଉ ସବୁବେଳେ ନିୟମିତ ଭାବରେ 7 ଦିନରେ ବାକ୍ସ ପରିଦର୍ଶନ କରିବା ନିହାତି ଆବଶ୍ୟକ। ଏହି ସମୟରେ ଆଉ ଗୋଟେ କାମ ଚାଷୀମାନଙ୍କର ରହିଛି। ଏହି ସମୟରେ କ'ଣ ହେଉଛି ନା, ବିଭିନ୍ନ ଫସଲରେ ଆମର ପରାଗ ସଙ୍ଗମର ସୁଯୋଗ ରହିଛି। ଆମର ବର୍କୋଳି ସରିଯାଇଛି, ତାପରେ ଆମ୍ବ ଆସିବ, ତାପରେ କାଜୁ ଆସିବ, ଏମିତି ବିଭିନ୍ନ ଫସଲ ଯେଉଁଗୁଡ଼ାକରେ ଆମର ହେଉଛି ସେଗୁଡ଼ାକରେ ତାଙ୍କର ପରାଗ ସଙ୍ଗମ ନିହାତି ଦରକାର ପଡ଼ୁଛି ଆମ ଅଞ୍ଚଳର। ତେଣୁ ଏଇଭଳିଆ ଅଞ୍ଚଳରେ ଯେଉଁଠି ଫସଲ ଅଛି ସେଠି ଆମେ ନିୟନ୍ତ୍ରିତ ପରାଗ ସଙ୍ଗମ, ମହୁମାଛି ନିୟନ୍ତ୍ରିତ ପରାଗ ସଙ୍ଗମ କରିପାରିବା। ମହୁମାଛି ନିୟନ୍ତ୍ରିତ ପରାଗ ସଙ୍ଗମ କରିବା ପାଇଁ ଆମକୁ ମହୁମାଛି ବାକ୍ସକୁ ଉଠେଇକି ନେଇକରି ଫସଲ ପାଖରେ ରଖିବା ଦରକାର। ଏଇ ଟ୍ରି ଗଛ ବା ହର୍ଟିକଲଚରାଲ ବା ଉଦ୍ୟାନ ଭିତ୍ତିକ ଗଛ ଛଡ଼ା ଆମେ ଫସଲ ଯେମିତି ଯେଉଁଠି ସୋରିଷ ଅଛି, ଯେଉଁଠି ରାଶି ହେଉଛି, ଯେଉଁଠି ସୂର୍ଯ୍ୟମୁଖୀ ହେବ, ସେ ଫସଲ ପାଖକୁ ମଧ୍ୟ ମହୁମାଛି ବାକ୍ସକୁ ଉଠେଇକି ନେଇକି ରଖିପାରିବା। ତେଣୁ ତାକୁ ରଖିଲା ବେଳେ ଆମର 2-3 ବିଷୟରେ ବହୁତ ଧ୍ୟାନ ଦେବା ଦରକାର। ଏକରେ ବାକ୍ସ ଗୁଡ଼ାକୁ ଆମ ରାତିରେ ଫସଲ ପାଖକୁ ନେବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା ଯେ ଫସଲରେ ଯେତେବେଳେ 10% ବା 10% ଫୁଲ ଫୁଟିଥିବ ସେତିକିବେଳେ ବାକ୍ସ ନେବା, ଅଧିକା ଫୁଲ ଫୁଟିଗଲା ପରେ ସେଇଟା ଭଲ ନୁହଁ, ତେଣୁ ସେହି ସମୟରେ ନେବା। ଆଉ ଯେତେବେଳେ ହେକ୍ଟର ପିଛା 3-5 ବାକ୍ସ ଆମେ ବସାଇଲେ ଆମର ପରାଗ ସଙ୍ଗମର ଉପକାରିତା ପାଇପାରିବା। ଆଉ ଯଦି ବି ଟିକିଏ ଅଧିକା ବାକ୍ସ ବସାଇଲେ କିଛି କ୍ଷତି ନାହିଁ, ତାଦ୍ୱାରା ଆମର ମହୁ ଅମଳ ମଧ୍ୟ ହୋଇପାରିବ। କିନ୍ତୁ ପରାଗ ସଙ୍ଗମର ସୁବିଧା ପାଇଁ ଆମକୁ ହେକ୍ଟର ପିଛା 3-5 ବାକ୍ସ ନେଇକରି ବସାଇବା ଦରକାର। ଓଭର କ୍ରାଉଡ଼ିଂ କେତେବେଳେ ବା ଗୋଟେ ଜାଗାରେ ଅଧିକା ଦଳ ରଖିବା ଅନୁଚିତ, ଅଧିକା ଦଳ ରଖିଲେ ତାଙ୍କର ମହୁ ଉତ୍ପାଦନ କମିଯାଏ। ତେଣୁ ଆମ ପରାଗ ସଙ୍ଗମର ସୁବିଧାଟା ଉପଭୋଗ କରିବା ପାଇଁ ଆମକୁ ହେକ୍ଟର ପିଛା 3-5 ବାକ୍ସ ବସାଇବା ଆବଶ୍ୟକ। ଦର୍ଶକ ବନ୍ଧୁ, ବର୍ତ୍ତମାନ କାର୍ଯ୍ୟକ୍ରମରେ ସମୟ ହେଇଛି ଗୋଟିଏ ଛୋଟ ବିରତିର। ଜୋଖିମ ସେ ନିକଲ କର ଫସଲ ଆଏ ସୁରକ୍ଷିତ ହୋ ଯାଏ। अब सूखा पड़े या बाढ़ आ जाए कोई डर नहीं, अब ओले पड़े या कीट पतंगे फसल खा जाए कोई फिक्र नहीं, अब कैसी भी आपदा हमारी फसल पे आ जाए क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा। बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा। योजना से हर साल जुड़ रहे हैं 5 करोड़ से ज्यादा किसान, अब आपकी है बारी। नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण। फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण। प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार। ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ ଗାଈଗୋରୁ ଏବଂ ଛେଳି ମେଣ୍ଢା ପାଳନ କରି ଅନେକାଂଶରେ ଲାଭବାନ ହେଉଛନ୍ତି। କିନ୍ତୁ ଏହି ବ୍ୟବସାୟରେ ଗୋରୁମାନଙ୍କର କିମ୍ବା ପ୍ରାଣୀମାନଙ୍କର ବିଭିନ୍ନ ପ୍ରକାର ରୋଗ ସମସ୍ୟା ଭାବରେ ଦେଖାଦେଇଛି। ତେବେ ଆସନ୍ତୁ ଦେଖିନେବା ଗୋଟିଏ କାର୍ଯ୍ୟକ୍ରମ, ପ୍ରାଣୀ ପାଳନରେ ବିଭିନ୍ନ ପ୍ରକାର ରୋଗ ଏବଂ ତା'ର ପ୍ରତିକାର। ଓଡ଼ିଶାରେ ପ୍ରାୟ ସମସ୍ତ ଲୋକମାନେ ଗୋପାଳନ ଉପରେ ଏବଂ ଛେଳି ଓ ମେଣ୍ଢା ପାଳନ ଉପରେ ନିର୍ଭର କରିଥାନ୍ତି। ଯେଉଁମାନଙ୍କର ଗୁଣ୍ଠେ ବି ଜମି ନାହିଁ ସେମାନେ ଛେଳି ପାଳନ ଗୋପାଳନରୁ କିଛି ଲାଭବାନ ହୋଇଥାନ୍ତି। ଏବଂ ବିଭିନ୍ନ ସମୟରେ ବାତ୍ୟା, ଫନି ଏଭଳିଆ ମହାବାତ୍ୟା ସମୟରେ ଗୋପାଳନ ଏବଂ ଛେଳି ପାଳନରୁ ଯେଉଁ ଲାଭ ପାଇଥାନ୍ତି ସେମାନଙ୍କ ଫ୍ୟାମିଲି ସେମାନେ ଚଳାଇଥାନ୍ତି। ସେଥିପାଇଁ ଓଡ଼ିଶା ପରିବେଶରେ ଗୋପାଳନ ଓ ଛେଳି ପାଳନର ବହୁତ ଇମ୍ପୋର୍ଟାନ୍ସ ରହିଛି, ଟ୍ରାଇବାଲ୍ ଲୋକଙ୍କ ପାଇଁକା ଏବଂ ରୁରାଲ୍ ଲୋକଙ୍କ ପାଇଁକା ଏବଂ ଗରିବ ଲୋକଙ୍କ ପାଇଁକା। ଏ ଗୋପାଳନରେ ମୁଖ୍ୟତଃ ଗୋରୁ ଗାଈଙ୍କର ବିଭିନ୍ନ ରୋଗ ସେମାନଙ୍କୁ ମୃତାବତ କରିଥାଏ କିମ୍ବା ସେମାନଙ୍କର କ୍ଷୀର ଦେବା ବା ପ୍ରଡ଼କ୍ସନରେ ହାମ୍ପର କରିଥାଏ, ଯାହାଦ୍ୱାରା କି ଆମର ଚାଷୀମାନଙ୍କୁ ବହୁତ କ୍ଷତି ପହଞ୍ଚିଥାଏ। ତେଣୁ ଗୋପାଳନ ମୁଖ୍ୟ ରୋଗ ହେଉଛି ଫାଟୁଆ, ବଜବଜିଆ, ସାହାଣା। ଏ ଫାଟୁଆ ରୋଗରେ ମୁହଁରେ ଘା ହୋଇଥାଏ ଏବଂ ପ୍ରଥମେ ଜ୍ୱର ଆସିଥାଏ, ମୁହଁରେ ଘା ହୋଇଥାଏ, ତାପରେ ଗାଈ ପାଖପାଖ କରି ସବୁବେଳେ ପାଟିକି ଚଲାଉଥାଏ, କିଛି ଦିନ ଖାଇପାରେନି, ପାଟିରେ ଘା ହୁଏ, ଗୋଡ଼ରେ ଘା ହୁଏ ଏବଂ କିଛି ଗର୍ଭସ୍ଥ ଗାଈମାନଙ୍କର ଛୁଆ ନଷ୍ଟ ହୋଇଯାଏ। ତେଣୁକରି ଏହାକୁ ପ୍ରତିରୋଧ କରିବା ପାଇଁକା ଆମେ ଫାଟୁଆର ଟୀକା ଦେବା ଦରକାର। ଫାଟୁଆ ଟୀକା ବର୍ଷକୁ 2 ଥର ତଥା ବର୍ଷା ଦିନ ପୂର୍ବରୁ ଏବଂ ଶୀତ ଦିନ ପୂର୍ବରୁ ଦିଆଯାଏ, ଏହା ସରକାରୀ ଡାକ୍ତରଖାନାରେ ମିଳିଥାଏ। ସେପରି ସାହାଣା ରୋଗ ଆହୁରି ଇମ୍ପୋର୍ଟାଣ୍ଟ, ଯାହାଦ୍ୱାରା କି ଗାଈ ଚରୁଥିବ ହଠାତ୍ ପଡ଼ିକି ମରିଯାଇପାରେ କିମ୍ବା ବିଭିନ୍ନ ପ୍ରକାରର ଅଲଗା କାରଣ ରହିଥାଏ, ତା'ର ଧଇଁସ ହିଁ ନିଶ୍ୱାସ ନିଏ, ବହୁତ ଜ୍ୱର ଆସେ, ଗାଈ ଖାଏନି, ପଡ଼ିଯାଏ। ଯେତେବେଳେ ତା'ର ଛାଲ ଚିରାଯାଏ, ଛାଲ ତଳେ ତଳେ ଦେଖିବେ ସବୁ କଳା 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 ହେଇ ରହିଥିବ, ଯାହାକି ବ୍ଲଡ଼୍ ଗୁଡ଼ାକ କ୍ଲଟିଂ ନ ହୋଇକି ଜମା ହୋଇଥିବ।
ତେଣୁ ସାହାଣା ରୋଗ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ସାହାଣା ରୋଗ ପାଇଁ ସାହାଣା ଟୀକା ଦିଆଯାଏ 4 ମାସରୁ ଉର୍ଦ୍ଧ୍ୱ ସମସ୍ତ ବାଛୁରୀମାନଙ୍କୁ ଏବଂ ସମସ୍ତ ଗାଈମାନଙ୍କୁ ବର୍ଷକୁ 2 ଥର କିମ୍ବା ବର୍ଷକୁ 1 ଥର ସାହାଣା ଟୀକା ଦିଆଯାଏ। ବଜବଜା ରୋଗ ମୁଖ୍ୟତଃ ଯେଉଁ ବାଛୁରୀ ଗୁଡ଼ାକ ଭଲ ଗ୍ରୋଥ୍ ହୋଇଥିବ, ଜର୍ସି ବାଛୁରୀ, କ୍ରସ୍ପ୍ରେଡ୍ ବାଛୁରୀ, ସେମାନଙ୍କର ବର୍ଷକ ଭିତରର ବାଛୁରୀ ସାହାଣା ହୋଇଥାଏ, ବଜବଜିଆ ହୋଇଥାଏ। ବଜବଜିଆ ହେଲେ ତା'ର ପିଚା ପାଖରେ ଘା ହୋଇଯାଏ, ଯେଉଁ ଘାଟା ବଜବଜା ରୋଗରୁ ସେ ବାଛୁରୀ ଭଲ ହେଲା ପରେ ମଧ୍ୟ ଘା ଶୁଖିବାକୁ ବହୁତ ଦିନ ଲାଗିଥାଏ, ଘା ବଡ଼ କଣା ହୋଇଯାଏ, ମାଂସ ନଷ୍ଟ ହୋଇଯାଏ। ତେଣୁ ଏସବୁ ରୋଗ ଆମର ଚାଷୀ ଭାଇମାନଙ୍କୁ ବହୁତ କ୍ଷତି ପହଞ୍ଚାଇଥାଏ, ତେଣୁ ବଜବଜିଆ ଟୀକା ଆମକୁ ଦିଆଯାଏ। ଓବିପିଆଇ ବା ଓଡ଼ିଶା ବାୟୋଲୋଜିକାଲ ପ୍ରଡକ୍ଟ ଇନଷ୍ଟିଚ୍ୟୁଟ୍ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁଟା ହେଉଛି, ବଜବଜିଆ ଟୀକା ଗୋଟେ ଦେଲା ପରେ 10ରୁ 11 ଦିନରେ ଆଉ ଗୋଟେ ବୁଷ୍ଟର ଡୋଜ୍ ଦିଆଯାଏ। ଯଦି ବୁଷ୍ଟର ଡୋଜ୍ ନଦେବା ତ ଟୀକା କାମ କରିବାର କ୍ୱେଶ୍ଚିନ୍ ହୋଇଥାଏ। ତେଣୁ ପ୍ରାୟ ଚାଷୀ ଭାଇମାନେ ଯେ ବୁଝିପାରନ୍ତିନି ଯେ ଥରେ ତ ଟୀକା ଦେଲେ ଆଉ ଥରେ କ'ଣ ଦେବି, କିନ୍ତୁ ଆଉ ଥରେ ବୁଷ୍ଟର ଡୋଜ୍ ବଜବଜିଆ ପାଇଁ ଦେବା ନିହାତି ଆବଶ୍ୟକ। ଯଦି ଫାଟୁଆ ହେଲା ତାହେଲେ ଆମେ ତା'ର ପାଟିକୁ ଖାଇବା ସୋଡ଼ାରେ ଧୋଇବା, ଗୋଡ଼ ଗୁଡ଼ାକୁ ଖାଇବା ସୋଡ଼ାରେ ଧୋଇବା, ଫାଟୁଆ ଆକ୍ରାନ୍ତ ଗୋରୁକୁ ଅନ୍ୟଠାରୁ ଅଲଗା ରଖିବା ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆଣ୍ଟିବାୟୋଟିକ୍ସ ଆଉ ପେନ୍ କିଲର ଇତ୍ୟାଦି ଇଞ୍ଜେକ୍ସନ୍ ଦେବା। ଏବଂ ତାପରେ ବୋରୋ ଗ୍ଲିସେରିନ୍, ଯେଉଁଟା ଆମେ କ୍ୟାରମ୍ ଖେଳାଳି ବୋରିକ ପାଉଡ଼ର ପକାଉଛେ, ଗ୍ଲିସେରିନ୍ ଲଗାଉଛେ ପାଟିରେ ଉଠ ପକାଇଲେ, କିମ୍ବା ନଡ଼ିଆ ତେଲରେ ବୋରିକ ପାଉଡ଼ର ପକାଇକି ଆମେ ତା ପାଟିରେ ଲଗାଇବା। ଯଦି ପାଦରେ ପୋକଡ଼ା ଘା ହୋଇଗଲା, ଘା ହୋଇ ପକାଇଲା, ତାହେଲେ ହଳଦୀ, ଗନ୍ଧକର୍ପୂର, ନଡ଼ିଆ ତେଲ ମିଶାଇ ତା ଲଗାଇବା, କିମ୍ବା ଡିମ୍ୟାକ୍ ମ୍ୟାଗ୍ନେଟିସାଇଡାଲ ସ୍ପ୍ରେ ମାରିବା। ଏବଂ ଗାଁ ଗହଳିରେ କ'ଣ କରନ୍ତି ନା ସେଇ ଫାଟୁଆରେ ଆକ୍ରାନ୍ତ ଗାଈ ଗୋରୁମାନଙ୍କୁ ସବୁ କାଦୁଅରେ ଚଲାନ୍ତି, କିନ୍ତୁ ସେଇଟା ଠିକ୍ ନୁହେଁ, ତାଦ୍ୱାରା ରୋଗ ଅଧିକ ହୋଇଥାଏ। ଗୋଟିଏ ଥର ଫାଟୁଆ ହେଲେ ଯେଉଁ ଗାଈ ଯେତିକି କ୍ଷୀର ଦେଉଛି, ଆନନ୍ଦର 2ଥର ବାଛୁରୀ ଜନ୍ମ କରିବା ପରେ ସେତିକି କ୍ଷୀର ଆସେନି। ତେଣୁ ଆମର ଦୁଧିଆଳି ଗାଈମାନଙ୍କୁ ଫାଟୁଆ ରୋଗରୁ ନିହାତି ରକ୍ଷା କରିବା ଆମର ଆବଶ୍ୟକ, ନଚେତ୍ ଚାଷୀମାନଙ୍କୁ ବହୁତ କ୍ଷତି ପହଞ୍ଚିଥାଏ। ଏବଂ ଫାଟୁଆ ରୋଗରୁ ଭଲ ହେଲା ପରେ ମଧ୍ୟ ଦେଖିବେ ବାଳ ବା ଚୁଟି ଗୁଡ଼ା ବଡ଼ ବଡ଼ ବଢ଼ିଯିବ, ନଖ ବଡ଼ ବଡ଼ ବଢ଼ିଯିବ, କ୍ଷୀର ଦେବା ବହୁତ କମିଯିବ, କେତେଜଣଙ୍କର ଥନହରା ପଡ଼ିଯିବ, ଏବଂ ଗାଈ ସବୁବେଳେ ଖରାରେ ବାନ୍ଧିଲେ ଖରା ସହି ନପରି ଧଇଁ ସହି ନିଶ୍ୱାସ ନେବ। ତେଣୁ କରିକି ଫାଟୁଆ ରୋଗ ବହୁତ ଇମ୍ପୋର୍ଟାଣ୍ଟ। ଫାଟୁଆ ରୋଗକୁ ଆମେ ଟୀକା ଦେଇ ବନ୍ଦ କରିବା, କିମ୍ବା ଫାଟୁଆ ଆକ୍ରାନ୍ତ ହେଲା ମାନେ ଇମିଡ଼ିଏଟଲି ଆମେ ନିକଟସ୍ଥ ପ୍ରାଣୀ ଚିକିତ୍ସକ ସହାୟତାରେ ଚିକିତ୍ସା କରିବା। ସାହାଣା ରୋଗ ସେହିପରିକା ଆମକୁ ମଧ୍ୟ ଟୀକା ଦେବା, ଏବଂ ଯଦି ଆମର କିଛି ସିମ୍ପଟମ୍ ଆମେ ଦେଖିଲେ ସାଥିସାଥି ଆମେ ଟ୍ରିଟମେଣ୍ଟ କରିବା ଉଚିତ, ଯାହାଦ୍ୱାରା କି ଆମକୁ ସାହାଣା ପାଇଁକା ଇଣ୍ଟ୍ରାଭେନସ୍ ବା ଭେନ୍ରେ ଆଣ୍ଟିବାୟୋଟିକ୍ସ ଦେବା ଏବଂ ଅଧିକ ଚିକିତ୍ସା କରିବା ଦରକାର। ବଜବଜା ରୋଗରୁ ମଧ୍ୟ ସେଭଳି ଆମକୁ ଚିକିତ୍ସା କରିବା ଦରକାର। ଏବଂ ତତ୍ସଙ୍ଗେ ସଙ୍ଗେ ଅନ୍ୟ ରୋଗ ଗୁଡ଼ିକ ଅଛି, ଯାହାଦ୍ୱାରା କି ଛେଳି ଭାଇ ମାନେ ଛେଳି ମଡ଼କ ବା ପିପିଆର୍ କୁହାଯାଏ, ଯେଉଁ ପିପିଆର୍ ରୋଗରେ ଦେଖିବେ ମୁହଁରେ ଘା ହେଉଛି, ପତଳା ଝାଡ଼ା ହେଉଛି, ବହୁତ ଦିନ ଜ୍ୱର ରହୁଛି, ଶହ ଶହ ହଜାର ହଜାର ଛେଳି ଏକା ଗୋଟେ ପଞ୍ଚାୟତରେ ଗୋଟେ ବ୍ଲକରେ ଆଫେକ୍ଟେଡ୍ ସବୁ ମରିଯାଉଛନ୍ତି, ସେଥିପାଇଁକି ଆମେ ପିପିଆର୍ ଟୀକା ବର୍ଷକୁ ଥରେ ବା କେଉଁ ଟୀକା 2ରୁ 3 ବର୍ଷରେ ଥରେ ଦିଆଯାଉଛି, ତାକୁ ସବୁ 3 ମାସରୁ ଉର୍ଦ୍ଧ୍ୱ ଛେଳି ଛୁଆମାନଙ୍କୁ ଦେବା ଦରକାର। ଅନ୍ୟ ରୋଗ ସାହାଣା, ବଜବଜିଆ, ଫାଟୁଆ ଟୀକା ମଧ୍ୟ ଛେଳିକୁ ମଧ୍ୟ ଦିଆଯାଏ। ତା ସଙ୍ଗେ ସଙ୍ଗେ ଏଣ୍ଟ୍ରୋଟକ୍ସିମା ଟୀକା ଗୋଟେ ଛେଳିମାନଙ୍କୁ ଦିଆଯାଏ, ଯାହାଦ୍ୱାରା କି ଆମେ ଛେଳି ଲାଭବାନ ହୁଏ। ଏତଦ୍ ବ୍ୟତୀତ ଗୋଟେ କୁର୍ମୀ ଔଷଧ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ଗାଈ ଗୋରୁମାନେ ତଳେ ଚରୁଛନ୍ତି, ସବୁବେଳେ ମାଟିରେ ଚରୁଛନ୍ତି, ମାଟିରେ କୁର୍ମି ଥାଏ, ତାଙ୍କ ପାଟକୁ ବାରମ୍ବାର କୁର୍ମି ଆସେ। କୁର୍ମି ଆସିଲେ ଆମ ଖାଦ୍ୟରେ ଯେତେ ସମୟର ଧାତବ ଲବଣ ଭିଟାମିନ୍ ଅଛି କୁର୍ମୀମାନେ ଖାଇଯାଆନ୍ତି, ଯାହାଦ୍ୱାରା କି ଆମକୁ ବହୁତ କ୍ଷତି ହୁଏ। ସେଥିପାଇଁ ଆମେ ପ୍ରତ୍ୟେକ 2ରୁ 3 ମାସରେ ଥରେ କୁର୍ମି ଔଷଧ ସମସ୍ତଙ୍କୁ ଦେବା ଦରକାର, ଏବଂ ଏଥରର କୁର୍ମି ଔଷଧ ଯେଉଁ କମ୍ପୋଜିସନ୍ ଦେଇଥିବା ଆରଥରକୁ ଆମେ ଚେଞ୍ଜ କରିଦେବା ଦରକାର। କୁର୍ମି ଔଷଧର ଡୋଜ୍ ଅଛି, ଏମିତି ନ ପଚାରି ନ ବୁଝି କୁର୍ମି ଔଷଧ ଖାଇବାକୁ ଦେବା ଉଚିତ ନୁହେଁ। ବାଛୁରୀ ଜନ୍ମ ହେବାର 21 ଦିନ ପରେ, ଛେଳି ଛୁଆ ଜନ୍ମ ହେଲେ 21 ଦିନ ପରେ ପ୍ରଥମ କୁର୍ମି ଔଷଧ ଦେବା ଦରକାର। ତାପରେ 15 ଦିନ ଅନ୍ତରରେ 2ଥର ବା 21 ଦିନ, 36 ଦିନ, 51 ଦିନ, ତାପରେ ମାସକ ଇଣ୍ଟରଭାଲରେ 2ଥର, ତାପରେ 3 ମାସରେ ବା 2 ମାସରୁ 3 ମାସରେ ଥର ଥରେ କୁର୍ମି ଔଷଧ ଦିଆଯାଏ। ଏତଦ୍ ବ୍ୟତୀତ ଯଦି ଗୁହାଳ ଆମେ ଭଲରେ ସଫା ନ ରଖିବା, ଗୋଟେ ଥନହରା ରୋଗ ହୁଏ। ଥନହରା ହେଲେ ଆପଣମାନେ ଜାଣିଥିବେ ଯେ ଆମର ଗାଈର ପହ୍ନା ନଷ୍ଟ ହୋଇଯାଏ, ଇଏ ଗୋଟେ ପର୍ମାନେଣ୍ଟଲି ବହୁତ ପଇସା ଖର୍ଚ୍ଚ ହୁଏ ଚିକିତ୍ସା କରିବାରେ, ଏବଂ ପହ୍ନା ନଷ୍ଟ ହୋଇଗଲା ପରେ ଆମେ କ୍ଷୀର ଠିକ୍ ଭାବେ ପାଉନୁ, ଗାଈ ନଷ୍ଟ ହୋଇଯାଏ, ଗାଈକି ଆମେ ବହୁତ କମ୍ ପଇସା ବିକିବାକୁ ପଡ଼େ। ସେଥିପାଇଁ ଆମେ କ୍ଷୀର ଧୋଇବାକୁ ଯିବା ପୂର୍ବରୁ ଟିକେ ଉଷୁମ ପାଣିରେ ପହ୍ନାକୁ ଧୋଇଦେବା ଦରକାର। ଯେତେବେଳେ ଗାଈକୁ ଆମେ ଧୋଇ ଦେଉଛେ, ଦେଖିବେ ଗାଈର ଚେରଟା 45 ମିନିଟ୍ ମଧ୍ୟ ଖୋଲା ରହିଥାଏ। ଯଦି ସେହି ସମୟରେ ସେ କିଛି ଅଳିଆ ଜାଗା, ପରିସର ଜାଗା, ଗୋବର ଜାଗାରେ ଶୋଇ ରହେ, ତେବେ ସେଥିରେ ଥିବା ବ୍ୟାକ୍ଟେରିଆ ପହ୍ନା ଭିତରେ ପଶନ୍ତି। ସେଥିପାଇଁ ଆମକୁ ମାଷ୍ଟିଲେପ୍ ଅଏଣ୍ଟମେଣ୍ଟ ହେଉ, ଅନ୍ୟ ଡର୍ମାଲ ଅଏଣ୍ଟମେଣ୍ଟ ହେଉ, ଅନ୍ୟ କିଛି ଆମେ ଚେରର ମୂଳରେ ଯେଉଁଠି ଖୋଲା ଥାଏ ସେଠି ଲଗାଇଦେବା ଦରକାର। ଏବଂ ମଝିରେ ମଝିରେ ଆମର ମାଷ୍ଟାଇଟିସ୍ ନ ହେବା ପ୍ରିଭେଣ୍ଟିଭ୍ ମେଜର୍ ଭିଟାମିନ୍ ମିନେରାଲ ତାକୁ ଖାଇବାକୁ ଦେବା ଦରକାର, ଯାହାଦ୍ୱାରା କି ଆମର ଥନହରା ରୋଗକୁ ଆମେ ଠିକ୍ କରିପାରିବା। ଥନହରା ଯଦି ଆରମ୍ଭ ହେଲା ସାଥିସାଥ ଚିକିତ୍ସା କରିବା ଦରକାର, ଯଦି ଆମେ ଡେରି କରିଦେବା ତାହେଲେ ଏ ଥନହରା ରୋଗରେ ଥନ ନଷ୍ଟ ହୋଇଯାଏ ଏବଂ ଗାଈଟା ସବୁଦିନ ପାଇଁ ଅକାମ୍ୟ ହୋଇଯାଏ, ବହୁତ
नष्ट हुए, बहुत चाषी मान क्षति हुए। दर्शक बंधु प्रतिथर भली एथर मध्य आमर विशेष कार्यक्रम फोन इन लाइव कार्यक्रम रही फोन इन लाइव कार्यक्रम विषय वस्तु आंब बौर जत्न तेरे आमको जोजोग करने दुईट नंबर हो 0674230018 यही देयजुक्त एवं 1800345672 देयमुक्त। आज तो समय हो जाए दर्शक बंधु आज कार्यक्रम को यही रखा किंतु जीवा पूर्व मु आपण मानको अनुरोध करी आपण मानकर सुचिंतित मतामत चिठी माध्यम आमको जनवाई आमको चिठी लिखिबार ठिकना हेउछि कृषि दर्शन मार्फत उपमहानिर्देशक दूरदर्शन केन्द्र भुवनेश्वर 751005 एवं आमर मेल आईडी टी हेउछि KDBBSR@hotmail.com।